ପାଇଁ ଐତିହାସିକ ଦିନ। କୋଭିଡ-19 ଟୀକାକରଣ ଡ୍ରାଇଭର ଏକ ବର୍ଷ ପୂର୍ଣ୍ଣ। ଟୀକାକରଣ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଜାନୁଆରୀ 16ରେ ଭାରତ ଏହାର କୋଭିଡ-19 ଟୀକାକରଣ ଡ୍ରାଇଭର ଏକ ବର୍ଷ ପୂର୍ଣ୍ଣ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ ଟୀକାକରଣ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋଭିଡ-19 ଭ୍ୟାକ୍ସିନ୍ ଡ୍ରାଇଭର ଏକ ବର୍ଷ ପୂର୍ଣ୍ଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାସ୍ଥ୍ୟ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀ ବୈଜ୍ଞାନିକମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଟିକାକରଣ ଡ୍ରାଇଭ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ଟିକାକରଣ କାର୍ଯ୍ୟକ୍ରମ କୋଭିଡ-19 ବିରୋଧରେ ଲଢ଼ିବା ଦିଗରେ ବହୁତ ଶକ୍ତି ପ୍ରଦାନ କରିଛି। ଏହାଦ୍ୱାରା ଜୀବନ ରକ୍ଷା ହେବା ସହ ଜୀବିକା ନିର୍ବାହ ମଧ୍ୟ ହୋଇପାରିଛି। ଦେଶର ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲକ୍ଷ୍ୟ ପାଇଁ ଏକାଠି ଆଗେଇ ଆସିଛନ୍ତି, ଯାହାଦ୍ୱାରା କରୋନାକୁ ହରାଇବା ଦିଗରେ ଆମେ ସଫଳ ହୋଇପାରିଛେ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଐତିହାସିକ ମାଇଲଖୁଣ୍ଟ ପୂର୍ଣ୍ଣ କରିବା ଅବସରରେ ବିଜେପି ସାଂସଦ ରାଜବର୍ଦ୍ଧନ ସିଂ ରାଠୋଡ ଭର୍ଚୁଆଲ ମୋଡରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। आज का दिन पूरे भारत के लिए, हम सब के लिए एक बहुत ही गर्व का दिन है। जिस माहौल से पूरी दुनिया निकल रही है, एक बहुत बड़ी चुनौती का सामना कर रही है, ऐसी चुनौती में लीडरशिप के कारण कितना बड़ा बदलाव आ सकता है एक बहुत ही प्रगतिशील देश में, उसका उदाहरण है आज जो हमने वैक्सीनेशन ड्राइव के अंदर एक बड़ा कीर्तिमान हासिल करा है। ये सिर्फ कीर्तिमान ही नहीं है, ये हमारी एक बहुत बड़ी आबादी की, जनसंख्या की सुरक्षा के अंदर भी एक बहुत ही अहम और बड़ा कदम है। आज एक वर्ष हुआ, 16 जनवरी 2021 में वैक्सीनेशन भारत में शुरू हुआ, आज उसे एक वर्ष हुआ। इस एक वर्ष के अंदर भारत ने फास्टेस्ट वैक्सीनेशन प्रोग्राम एवर इन द हिस्ट्री ऑफ द वर्ल्ड, दुनिया के अंदर सबसे बड़ा वैक्सीनेशन, सबसे तेज वैक्सीनेशन प्रोग्राम अगर कहीं हुआ तो भारत में हुआ, और उसका नेतृत्व प्रधानमंत्री मोदी जी ने करा, और इसलिए आज हम उन्हें धन्यवाद भी देते हैं उनकी लीडरशिप के लिए। एक वर्ष पहले जब वैक्सीनेशन प्रोग्राम के लिए अनुमति मिली तो 34 वर्षीय मनीष कुमार जी, जो सैनिटेशन वर्कर थे, उन्होंने उनसे हमने वैक्सीनेशन प्रोग्राम की बात करी, और उसके बाद कई कीर्तिमान हासिल करे। आज की तारीख में 156.83 करोड़ वैक्सीनेशन डोजेस लग चुके हैं, जिसमें से फर्स्ट डोज का जो पेनिट्रेशन है दैट इज एज हाई एज 96.7%। आप इसको अगर कंपेयर करें दूसरे देशों के साथ तो आपको अचंभा होगा कि कहां यूरोप, तो ये मानिए कि पूरी की पूरी यूरोपियन पॉपुलेशन, यूरोपियन यूनियन की आबादी को हमने तकरीबन 3 बार वैक्सीन लगा दिया होगा। ଏଥିସହ ବିଜେପି ସଭାପତି ଜେପି ନାଡ୍ଡା କହିଛନ୍ତି, ଦେଶର ବିଶାଳ ଜନସଂଖ୍ୟାକୁ ଏକାଠି କରିପାରିବାର କାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟେଲାର ଲିଡରସିପ୍ ଦ୍ୱାରା ସମ୍ଭବ ହୋଇପାରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଭାରତର କୋଭିଡ-19 ଟୀକାକରଣ ଡ୍ରାଇଭକୁ ବିଶ୍ୱର ସବୁଠାରୁ ସଫଳ ଟୀକାକରଣ ବୋଲି କହିଛନ୍ତି। ଦେଶ ଏହାର କୋଭିଡ-19 ଟୀକାକରଣ ଡ୍ରାଇଭ ଏକ ବର୍ଷ ପୂର୍ଣ୍ଣ କରିଥିବାରୁ ସ୍ୱାସ୍ଥ୍ୟକର୍ମୀ, ବୈଜ୍ଞାନିକ ଏବଂ ନାଗରିକମାନଙ୍କୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳ ନେତୃତ୍ୱ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଭାରତରେ ଟୀକାକରଣ ଅଭିଯାନ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ସହିତ ଆରମ୍ଭ ହୋଇଥିଲା, ଏହାପରେ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ପାଇଁ କରାଯାଇଥିଲା, ଓ ପରେ 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ଟିକାକରଣ କରାଯାଇଥିଲା। ତେବେ ବର୍ତ୍ତମାନ 15-18 ବର୍ଷ ବୟସ ମଧ୍ୟରେ ଥିବା ତରୁଣମାନଙ୍କ ପାଇଁ ଟିକାକରଣ ଡ୍ରାଇଭ୍ ଜାନୁଆରୀ 3, 2022 ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।